ଗୋଟେ ଲୋକ ଗାୟବ ହେଇଯାଉଛି। କିଛି ଦିନ ପରେ ତାର ମୃତଦେହ କେନାଲରୁ ମିଳୁଛି। ପୋଲିସ ଏହାକୁ ଆକ୍ସିଡେଣ୍ଟାଲ ଡେଥ୍ ବୋଲି କହୁଛି, କିନ୍ତୁ ତାର ଭାଇ ଏହା ମାନିବାକୁ ନାରାଜ। ସେ କେବଳ ଗୋଟେ କଥା କହୁଛି, ମୋର ଭାଇ କେବେ ବି ବୁଡିକି ମରିନଥିବ। ପ୍ରଥମେ ଲାଗୁଥିଲା ଏହା ଭାଇର ଗୋଟେ ସନ୍ଦେହ ହୋଇଥିବ। ହେଲେ ସେହି ସନ୍ଦେହ ଧୀରେ ଧୀରେ ଏମିତି ଗୋଟେ ରହସ୍ୟ ସାମ୍ନାକୁ ଆଣିଲା, ଯାହା ପାଇଁ ପୁରୁଣା କବର ଖୋଳିବାକୁ ପଡିଲା। ନମସ୍କାର, ସ୍ୱାଗତ ଆପଣଙ୍କୁ ଅପରାଧର ଦୁନିଆରେ। ଚାଲନ୍ତୁ ଜାଣିବା ଅସଲରେ ପ୍ରକୃତ ରହସ୍ୟ କଣ ଥିଲା। ଏହି କାହାଣୀ କର୍ଣ୍ଣାଟକର ଶିବମୋଗା ଡିଷ୍ଟ୍ରିକ୍ଟର ଭଦ୍ରାବତୀ ଅଞ୍ଚଳର। 18 ଜାନୁଆରୀ 2020, 26 ବର୍ଷୀୟ ଫ୍ଲୋରା ନେନ୍ସି ଜଣେ ନର୍ସ ଥିଲେ। ସେ ପୋଲିସ ଷ୍ଟେସନରେ ପହଞ୍ଚିଲେ। ସେଠି ସେ କହିଲେ, ମୋର ସ୍ୱାମୀ ପ୍ରକାଶ ବାବୁ 3 ଦିନ ହେଲା ଗାୟବ ଅଛନ୍ତି। ମୁଁ ତାଙ୍କୁ ସବୁଠି ଖୋଜିଲି, ତାଙ୍କର ସାଙ୍ଗମାନଙ୍କୁ ପଚାରିଲି, କିନ୍ତୁ ତାଙ୍କର କିଛି ଖବର ମିଳୁନାହିଁ। ନେନ୍ସି ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିଥିଲେ, ପ୍ରକାଶ ଶେଷ ଥର ଜଣେ ଅଟୋ ଡ୍ରାଇଭର ସହିତ ବାହାରକୁ ଯାଇଥିଲା। ପୋଲିସ ମିସିଂ କମ୍ପ୍ଲେଣ୍ଟ ରେଜିଷ୍ଟର କଲା। ଆଖପାଖ ପୋଲିସ ଷ୍ଟେସନ ଗୁଡାକୁ ମଧ୍ୟ ପ୍ରକାଶର ଇନଫର୍ମେସନ ଦିଆଗଲା। 2 ଦିନ ପରେ ପାଖ ଗୋଟେ ପୋଲିସ ଷ୍ଟେସନରୁ ଫୋନ ଆସୁଛି। ଫୋନ ଥିଲା କେନାଲରୁ ଗୋଟେ ଅଜଣା ବଡି ମିଳିଛି ବୋଲି। 3 ଦିନ ଧରି ବଡି ପାଣିରେ ବୁଡିକି ଥିଲା। ଅବସ୍ଥା ବହୁତ ଖରାପ ହୋଇଯାଇଥିଲା। ପୋଲିସ ନାନ୍ସିକୁ ଡାକିଲା। ସେ ବଡି ଦେଖିକି କାନ୍ଦିବାକୁ ଲାଗିଲେ ଆଉ ଆଇଡେଣ୍ଟିଫାଇ କଲେ ଯେ ଏହି ତାଙ୍କର ସ୍ୱାମୀ ପ୍ରକାଶ ବାବୁ। ଏବେ ପୋଲିସ ଆଗରେ ସବୁଠୁ ବଡ କ୍ୱେଶ୍ଚିନ୍ ଥିଲା, ପ୍ରକାଶର ମୃତ୍ୟୁ କେମିତି ହେଲା? ବଡି ପୋଷ୍ଟମର୍ଟମ ପାଇଁ ପଠାଗଲା। ରିପୋର୍ଟ ଆସିଲା ଯେ ପ୍ରକାଶ ବାବୁ ଡ୍ରାଉନିଂ, ଅର୍ଥାତ୍ ପାଣିରେ ବୁଡିକି ମରିଛନ୍ତି। ଯେହେତୁ ସେହି କେନାଲରେ ଆଗରୁ ମଧ୍ୟ ବହୁତ ଗୁଡାଏ ଆକ୍ସିଡେଣ୍ଟ ହେଉଥିଲା, ତେଣୁ ପୋଲିସ ଏହାକୁ ଆକ୍ସିଡେଣ୍ଟାଲ ଡେଥ୍ ବୋଲି ମାନିନେଲା। ପୋଷ୍ଟମର୍ଟମ ପରେ ବଡି ଫ୍ୟାମିଲିକୁ ହ୍ୟାଣ୍ଡଓଭର କରାଗଲା। ପ୍ରକାଶ ବାବୁକୁ କବରରେ ପୋତା ହେଇଗଲା ଆଉ କେସ୍ କ୍ଲୋଜ କରିଦିଆଗଲା। କିନ୍ତୁ ଏହି କେସର ଶେଷ ଏଠି ହେଇନଥିଲା। କିଛି ଦିନ ପରେ ପ୍ରକାଶର ଭାଇ ଫ୍ରାନ୍ସିସ୍ ପୋଲିସ ଷ୍ଟେସନରେ ପହଞ୍ଚିଲା। ତାଙ୍କର କହିବାର ଥିଲା ଯେ, ସାର୍, ମୋର ଭାଇ କେବେ ବି ବୁଡିକି ମରିନଥିବ। ମୋର ପକ୍କା ସନ୍ଦେହ ଅଛି ଯେ ତାକୁ କେହି ମାରିଛନ୍ତି। ପୋଲିସ କହିଲା, ପୋଷ୍ଟମର୍ଟମ ରିପୋର୍ଟ ସାମ୍ନାରେ ଅଛି। ଡ୍ରାଉନିଂରେ ମରିଛି ବୋଲି କ୍ଲିୟର ଲେଖା ହୋଇଛି। ତଥାପି ତୁମର ସନ୍ଦେହର କାରଣ କଣ? ଫ୍ରାନ୍ସିସ୍ କହିଲା, ସେ ପ୍ରକାଶକୁ ଫୋନ କରିଥିଲା। ପ୍ରକାଶ କହିଥିଲା ଯେ ସେ ତାକୁ ଦେଖା କରିବାକୁ ଆସିବ, କିନ୍ତୁ ସେ ଆସିଲା ନାହିଁ। ସେଥିଲାଗି ଫ୍ରାନ୍ସିସ୍ 18 ଜାନୁଆରୀରେ ଘରକୁ ଆସିଲା। ଘରେ ପହଞ୍ଚି ସେ ନେନ୍ସିକୁ ପଚାରିଲା, ଭାଇ କୁଆଡେ ଗଲେ? ନେନ୍ସି କହିଲା, ସେ 15 ଜାନୁଆରୀରୁ ଘରକୁ ଆସିନାହାନ୍ତି। ଫ୍ରାନ୍ସିସ୍ ଆଶ୍ଚର୍ଯ୍ୟ ହେଇଗଲା। ସେ ପଚାରିଲା, ପୋଲିସକୁ ଖବର ଦେଇଥିଲ? ନେନ୍ସି କହିଲେ, ନା, ଦେଇନି। ମୁଁ ଭାବିଲି ବୋଧେ ସେ କେଉଁ ସାଙ୍ଗ ପାଖକୁ ଯାଇଥିବେ, ସେଥିଲାଗି ମୁଁ କହିନି। ଫ୍ରାନ୍ସିସକୁ ଏହା କିଛି ଠିକ ଲାଗିଲା ନାହିଁ। ତାଙ୍କର ପ୍ରଶ୍ନ ଥିଲା, ଭାଇ 3 ଦିନ ହେଲା ଗାୟବ ଅଛି, କିନ୍ତୁ ପୋଲିସକୁ ଖବର ଦିଆଯାଏ ନାହିଁ କାହିଁକି? ଫ୍ରାନ୍ସିସର ଜିଦରେ ନେନ୍ସି ପୋଲିସ ଷ୍ଟେସନ ଯାଇ ମିସିଂ ରିପୋର୍ଟ କରିଥିଲା। ଏବେ କିନ୍ତୁ ପୋଲିସ ଫ୍ରାନ୍ସିସର ସନ୍ଦେହକୁ ଆଉ ଇଗ୍ନୋର କଲା ନାହିଁ। ପୋଲିସ ଇନଭେଷ୍ଟିଗେସନ ଆରମ୍ଭ କଲା। ପ୍ରଥମେ ସିସିଟିଭି ଚେକ୍ କରାଗଲା। ନେନ୍ସି କହିଥିଲା ପ୍ରକାଶ ଜଣେ ଅଟୋ ଡ୍ରାଇଭର ସହ ବାହାରକୁ ଯାଇଛି ବୋଲି। ପୋଲିସ ଅନେକ ଅଟୋ ଡ୍ରାଇଭରକୁ ପଚାରିଲା। ଦିନ ପରେ ଦିନ ବିତି ଚାଲିଲା, କିନ୍ତୁ କିଛି ଷ୍ଟ୍ରଙ୍ଗ କ୍ଲୁ ମିଳିଲା ନାହିଁ। ଧୀରେ ଧୀରେ ପୋଲିସକୁ ମଧ୍ୟ ଲାଗିବାକୁ ଲାଗିଲା ଯେ ବୋଧେ ଫ୍ରାନ୍ସିସର ସନ୍ଦେହ ଭୁଲ ହେଇଥିବ। କିନ୍ତୁ ଫ୍ରାନ୍ସିସ୍ ପୋଲିସ ଷ୍ଟେସନ ଆସିବା ବନ୍ଦ କଲା ନାହିଁ। ସେ କେବଳ ଗୋଟେ କଥା କହୁଥିଲା, ମୋର ଭାଇ କେବେ ବି ବୁଡିକି ମରିପାରିବ ନାହିଁ। ଆପଣ ଇନଭେଷ୍ଟିଗେସନକୁ ଅନ୍ୟ ଦିଗରେ ଚାନ୍ସ କରନ୍ତୁ। ଆଉ ଏହି ଜିଦ୍ ହିଁ କେସକୁ ଗୋଟେ ନୂଆ ଡିରେକ୍ସନ ଦେଲା। ପୋଲିସ ନେନ୍ସିର କଲ୍ ରେକର୍ଡ ଚେକ୍ କଲା। ପ୍ରଥମ ଚେକରେ ସସ୍ପିସିୟସ କିଛି ମିଳିଲା ନାହିଁ, କିନ୍ତୁ ଡିଟେଲ ଚେକିଂରେ ଗୋଟେ ନମ୍ବର ପୋଲିସର ଆଟେନସନ ନେଲା। ସେହି ନମ୍ବରରେ ନେନ୍ସି ନର୍ମାଲ ଠାରୁ ବହୁତ ବେଶୀ କଥା ହଉଥିଲା। ସେହି ନମ୍ବରଟି ଥିଲା ରାଜ ଶେଖରିଆର। ପ୍ରଥମେ ପୋଲିସକୁ ଏହା ବହୁତ ସସ୍ପିସିୟସ ଲାଗିଲା ନାହିଁ, କାରଣ ରାଜ ଶେଖରିଆ ମଧ୍ୟ ନେନ୍ସିର ନର୍ସିଂ ହୋମରେ କାମ କରୁଥିଲା। କିନ୍ତୁ ଯେତେବେଳେ ଫ୍ରାନ୍ସିସକୁ ପଚରାଗଲା, ଆପଣ ରାଜ ଶେଖରିଆଙ୍କୁ ଜାଣିଛନ୍ତି କି? ସେ କହିଲା, ନା, ମୁଁ ତାକୁ କେବେ ବି ଦେଖିନି କି ତାକୁ ମୁଁ ଜାଣିନି। ଏବେ ପୋଲିସର ସନ୍ଦେହ ଆହୁରି ବଢିବାକୁ ଲାଗିଲା। ପୋଲିସ ଡିସାଇଡ କଲା, ନେନ୍ସିର ବର୍ତ୍ତମାନ ନୁହେଁ, ତାର ପାଷ୍ଟ ଚେକ୍ କରିବାକୁ ପଡିବ। 2012ରେ ନେନ୍ସି ଆଉ ପ୍ରକାଶଙ୍କ ମ୍ୟାରେଜ ହେଇଥିଲା। ଦୁଇ ଜଣ ବହୁତ ଖୁସିରେ ଥିଲେ। 2014ରେ ପ୍ରକାଶ ଦୁବାଇ ଚାଲିଗଲା। ସେ ସେଠାରେ କାମ କରିକି ୱାଇଫକୁ ବେଟର ଫ୍ୟୁଚର ଦେବାକୁ ଚାହୁଁଥିଲା। କିନ୍ତୁ 2016ରେ ପ୍ରକାଶଙ୍କ ମାଙ୍କ ଡେଥ୍ ହେଇଗଲା। ମାର ମୃତ୍ୟୁ ଖବର ଶୁଣି ପ୍ରକାଶ ଦୁବାଇରୁ ଫେରି ଆସିଲେ। କିନ୍ତୁ ଫେରି ଆସିବା ପରେ ତାଙ୍କ ମ୍ୟାରେଜ ଲାଇଫରେ ସବୁକିଛି ପୁରୁଣା ଭଳି ନଥିଲା। ପ୍ରକାଶ ନୋଟିସ କଲେ, ନେନ୍ସି ତାଙ୍କୁ ଆଉ ଆଗ ଭଳି ସମୟ ଦେଉନଥିଲା। ଦୁଇ ଜଣଙ୍କ ମଧ୍ୟରେ ଝଗଡା ମଧ୍ୟ ହେଉଥିଲା। ପଡୋଶୀ ଆଉ କିଛି ରିଲେଟିଭ୍ସ ପୋଲିସକୁ କହିଥିଲେ ଯେ 2016 ପରେ ହଜବେଣ୍ଡ ୱାଇଫ ମଧ୍ୟରେ ବାରମ୍ବାର ଝଗଡା ହେଉଥିଲା। ପୋଲିସ ଏବେ ଗୋଟେ ନୂଆ କ୍ୱେଶ୍ଚିନ୍ ପାଇଲା। 2014ରୁ 2016 ମଧ୍ୟରେ ଯେତେବେଳେ ପ୍ରକାଶ ଦୁବାଇରେ ଥିଲା, ନେନ୍ସିର ଲାଇଫରେ କଣ ଚାଲିଥିଲା, ପୋଲିସ ଏହା ଜାଣିବାକୁ ଚାହିଁଲା। ସେହି ସମୟରେ ନେନ୍ସି ନର୍ସିଂ ହୋମରେ କାମ କରୁଥିଲା। ପୋଲିସ ପୁରୁଣା ନର୍ସିଂ ହୋମ ଷ୍ଟାଫ ମାନଙ୍କୁ ପଚାରିଲା ଆଉ ରାଜଶେଖରର ନାମ ପୁଣି ସାମ୍ନାକୁ ଆସିଲା। କିଛି ଷ୍ଟାଫ କହିଲେ, ନେନ୍ସି ଆଉ ରାଜଶେଖରଙ୍କ ମଧ୍ୟରେ ବହୁତ କ୍ଲୋଜ ଫ୍ରେଣ୍ଡସିପ ଥିଲା, ରିଲେସନ ଭଲ ଥିଲା, ଦୁହେଁ ବହୁତ ସମୟ ବିତାଉଥିଲେ ମିଶିକି। ଏହା ଶୁଣିବା ପରେ ପୋଲିସକୁ ପୁରୁଣା କଲ୍ ରେକର୍ଡର କଥା ମନେ ପଡିଲା। 2014ରୁ 2016 ମଧ୍ୟରେ ନେନ୍ସି ଆଉ ରାଜଶେଖରିଆ ଘଣ୍ଟା ଘଣ୍ଟା ଧରି ଫୋନରେ କଥା ହଉଥିଲେ। ପ୍ରକାଶ ଫେରିବା ପରେ କିନ୍ତୁ ସେଇ କଲ୍ ବହୁତ କମିବାକୁ ଲାଗିଥିଲା। ଏବେ ପୋଲିସର ସନ୍ଦେହ ଗୋଟେ ଡିରେକ୍ସନ ନେଉଥିଲା। ନେନ୍ସିକୁ ପୋଲିସ ଷ୍ଟେସନକୁ ଡକାଗଲା, ରାଜଶେଖରିଆକୁ ମଧ୍ୟ ଡକାଗଲା। ପ୍ରଥମେ ଅଲଗା ଅଲଗା ପଚରା ହେଲା, ପୁଣି ନେକ୍ସଟ ଡେ, ପୁଣି ପରେ। ଏଇଭଳି ପ୍ରାୟ 3 ସପ୍ତାହ ଧରି ପୋଲିସ ସେମାନଙ୍କୁ ପଚରା ଉଚରା କଲା। ନେନ୍ସି ଏବଂ ରାଜଶେଖରିଆଙ୍କ ବୟାନ ପ୍ରଥମେ ତ ଠିକ ଥିଲା, କିନ୍ତୁ ଯେହେତୁ ପୋଲିସ 3 ସପ୍ତାହ ଧରି ପଚାରୁଥିଲା, ଧୀରେ ଧୀରେ ତାଙ୍କ ବୟାନ ମିସମ୍ୟାଚ୍ ହେବାକୁ ଲାଗିଲା। କାରଣ ପ୍ରଥମେ ତ ସମସ୍ତେ ଘୋଷିକି ମନେ ରଖିଥାନ୍ତି, କିନ୍ତୁ ଧୀରେ ଧୀରେ ସବୁକିଛି ଭୁଲିବାକୁ ଲାଗନ୍ତି। ସତ ଜାଣିବା ପାଇଁ ପୋଲିସ ମାନେ ଏପରି ମଧ୍ୟ ଇନଭେଷ୍ଟିଗେସନ କରନ୍ତି। କିନ୍ତୁ ପୋଲିସ ସାମ୍ନାରେ ଏବେ ମଧ୍ୟ ଗୋଟେ ବଡ ପ୍ରୋବ୍ଲେମ ଥିଲା। ରାଜଶେଖରିଆ ନେନ୍ସିଙ୍କ ଉପରେ ସନ୍ଦେହ ଥିଲା, କଲ୍ ରେକର୍ଡ ବି ଥିଲା, ରିଲେସନସିପ ର କ୍ଲୁ ବି ଥିଲା, କିନ୍ତୁ ମର୍ଡରର ଡାଇରେକ୍ଟ ପ୍ରୁଫ କିଛି ନଥିଲା। ଆଉ ସବୁଠୁ ବଡ ସମସ୍ୟା ପୋଷ୍ଟମର୍ଟମ ରିପୋର୍ଟ। ରିପୋର୍ଟରେ କ୍ଲିୟର ଥିଲା ଯେ ପ୍ରକାଶ ଡ୍ରାଉନିଂ ରେ ମରିଛି ବୋଲି। କେବଳ ସନ୍ଦେହ ବେସିସରେ ନେନ୍ସି ଆଉ ରାଜଶେଖରିଆଙ୍କୁ ଆରେଷ୍ଟ କଲେ କୋର୍ଟରେ କେସ୍ ଟିକିବ ନାହିଁ। ତେଣୁ ପୋଲିସ ଫ୍ରାନ୍ସିସକୁ ଡାକିଲା। ପୋଲିସ କହିଲା, ତୁମ ସନ୍ଦେହ ଠିକ ବୋଲି ଯଦି ତୁମେ ମାନୁଛ, ତାହେଲେ ଆମେ ଗୋଟେ ଲାଷ୍ଟ ଚାନ୍ସ ନେଇପାରିବା। ଫ୍ରାନ୍ସିସ ପଚାରିଲା, କଣ କରିବା? କଣ ଲାଷ୍ଟ ଚାନ୍ସ ନେବା, ଟିକେ ଠିକ ସେ କୁହନ୍ତୁ। ପୋଲିସ କହିଲା, ପ୍ରକାଶର ଗ୍ରେଭ୍ ଖୋଳିବା, ବଡିକୁ ପୁଣି ବାହାର କରିବା ଏବଂ ସେକେଣ୍ଡ ପୋଷ୍ଟମର୍ଟମ କରିବା। ଏଥିରେ କିଛି ପ୍ରୁଫ ଯଦି ମିଳିଲା, ତାହେଲେ ଠିକ ଅଛି, ନହେଲେ ତୁମେ ଏଇ କେସକୁ ପୁରା ଭୁଲିଯାଅ। ଫ୍ରାନ୍ସିସ ତୁରନ୍ତ ରାଜି ହେଇଗଲା। କୋର୍ଟରେ ପରମିଶନ ପାଇଁ ଅପିଲ କରାଗଲା। କୋର୍ଟ ଠାରୁ ପରମିଶନ ମିଳିଗଲା। ବର୍ତ୍ତମାନ ପ୍ରକାଶର ଗ୍ରେଭକୁ ଖୋଳାଗଲା, ବଡି ବାହାରକୁ କଢାଗଲା। ଏବେ ଡକ୍ଟରଙ୍କ ପାଇଁ ଏହା ବହୁତ ଚ୍ୟାଲେଞ୍ଜିଂ ଥିଲା ଯେ ପ୍ରଥମେ ବଡି 3 ଦିନ ପାଣିରେ ରହିଥିଲା, ତାପରେ ଫାଷ୍ଟ ପୋଷ୍ଟମର୍ଟମ ହେଲା, ଏବେ ବଡି କିଛି ଦିନ ଧରି ଗ୍ରେଭରେ ଥିଲା। ପୋଷ୍ଟମର୍ଟମ କରିବା ବହୁତ କଷ୍ଟକର ଥିଲା। ତଥାପି ସେକେଣ୍ଡ ପୋଷ୍ଟମର୍ଟମ ହେଲା। ଆଉ ଏବେ ସମସ୍ତେ କେବଳ ଗୋଟେ ରିପୋର୍ଟ ପାଇଁ ଅପେକ୍ଷା କରିଥିଲେ। ସେକେଣ୍ଡ ରିପୋର୍ଟ କଣ ଆସିବ, ତାହା ହିଁ ଜାଣିବାର ଥିଲା। ସେକେଣ୍ଡ ପୋଷ୍ଟମର୍ଟମ ରିପୋର୍ଟ ଆସିଲା ଆଉ ସେହି ରିପୋର୍ଟ ପୁରା କେସକୁ ପଲଟି ଦେଲା। ଫାର୍ଷ୍ଟ ରିପୋର୍ଟ କହିଥିଲା ପ୍ରକାଶ ବୁଡିକି ମରିଛନ୍ତି, କିନ୍ତୁ ସେକେଣ୍ଡ ରିପୋର୍ଟ କହିଲା ପ୍ରକାଶ ବୁଡିକି ମରିନାହାନ୍ତି, ତାଙ୍କର ଗଳା ଚିପି ହତ୍ୟା କରାଯାଇଥିଲା। ପ୍ରକାଶ ପ୍ରଥମେ ମରିଥିଲା, ତାପରେ ତାର ବଡି କେନାଲରେ ଫିଙ୍ଗା ଯାଇଥିଲା। ଅର୍ଥାତ୍ ପୋଲିସ ଯାହାକୁ ଆକ୍ସିଡେଣ୍ଟ କେସ୍ ବୋଲି କ୍ଲୋଜ କରିଦେଇଥିଲା, ସେଇଟା ଆକ୍ସିଡେଣ୍ଟ ନୁହଁ, ସେଇଟା ମର୍ଡର କେସ୍ ଥିଲା। ଆଉ ଏବେ ପୋଲିସର ସାମ୍ନାରେ ସବୁଠୁ ବଡ କ୍ୱେଶ୍ଚିନ୍ ଥିଲା, କିଏ ପ୍ରକାଶକୁ ମାରିଲା ଆଉ କାହିଁକି ମାରିଲା? ଆଉ ଏମିତି ପ୍ଲାନ୍ କେମିତି ହେଲା ଯେ ମର୍ଡରକୁ ଆକ୍ସିଡେଣ୍ଟ ବୋଲି ଦେଖାଇବାକୁ ଚେଷ୍ଟା କରାଗଲା? ନେନ୍ସି ଆଉ ରାଜଶେଖରକୁ ପୁଣି ପଚରା ଉଚରା ପାଇଁ ଡକାଗଲା। ଏଥର ପୋଲିସ ବହୁତ ଷ୍ଟ୍ରିକ୍ଟରେ ପଚରା ଉଚରା କଲା। ଏଥିରେ ନେନ୍ସି ବେଶୀ ସମୟ ନିଜକୁ ସମ୍ଭାଳିକି ରଖିପାରିଲେ ନାହିଁ। ଶେଷରେ ସେ ଭାଙ୍ଗି ପଡ଼ିଲେ। ସେ ପୁରା କାହାଣୀ କହିବାକୁ ଲାଗିଲେ। ନେନ୍ସିର ଷ୍ଟେଟମେଣ୍ଟ ଅନୁସାରେ ପ୍ରକାଶ 2014ରେ ପ୍ରକାଶ ଦୁବାଇ ଯିବା ପରେ ତାଙ୍କର ରାଜଶେଖରଙ୍କ ସହ ପରିଚୟ ହେଇଥିଲା। ଫ୍ରେଣ୍ଡସିପ ଧୀରେ ଧୀରେ ରିଲେସନସିପରେ ବଦଳିଲା। କିନ୍ତୁ 2016ରେ ପ୍ରକାଶ ଫେରି ଆସିବା ପରେ ସେମାନଙ୍କ ରିଲେସନସିପରେ ବାଧା ଆସିବାକୁ ଲାଗିଲା। ସେମାନେ ଆଉ ଆଗ ଭଳି ମିଶି ପାରିଲେ ନାହିଁ। ପ୍ରକାଶ ନେନ୍ସି ଓ ରାଜଶେଖରିଆ ଉପରେ ସନ୍ଦେହ କରିବାକୁ ଲାଗିଲେ। ସେ ନେନ୍ସିକୁ ବୁଝାଇବାକୁ ଚେଷ୍ଟା କଲେ, ବେଳେ ବେଳେ ଝଗଡା ବି ହଉଥିଲା। ତାପରେ ସେ ନେନ୍ସିଙ୍କ ନର୍ସିଂ ହୋମ ମଧ୍ୟ ଚେଞ୍ଜ କରିଦେଲେ। କିନ୍ତୁ ନେନ୍ସି ଆଉ ରାଜଶେଖରିଆଙ୍କ ରିଲେସନସିପ ବନ୍ଦ ହେଲା ନାହିଁ। ଆଗ ପରି ଯେମିତି ଚାଲିଥିଲା, ସେମାନେ ଲୁଚାଛପା ମିଶିବାକୁ ଲାଗିଲେ। ଧୀରେ ଧୀରେ ନେନ୍ସିର ମନରେ ଗୋଟେ ଭାବନା ଆସିଲା, ଯଦି ପ୍ରକାଶ ହିଁ ରହିବନି, ତାହେଲେ ସେମାନଙ୍କ ରିଲେସନସିପରେ ଆଉ ବାଧା କିଛି ରହିବ ନାହିଁ। ଆଉ ସେଥିପାଇଁ ଦୁଇ ଜଣ ପ୍ଲାନ୍ କଲେ। ପ୍ଲାନ୍ ଏଇଆ ଥିଲା ଯେ ରାଜଶେଖରଙ୍କୁ ମାରିଦେବା, କିନ୍ତୁ ମର୍ଡରଟି ଆକ୍ସିଡେଣ୍ଟ ଭଳି ଦେଖାଯିବ ଯେମିତି। ଦୁଇ ଜଣ ନର୍ସିଂ ହୋମରେ କାମ କରୁଥିବାରୁ ସେମାନଙ୍କ ମେଡିସିନ ଉପରେ ବହୁତ ବେଶୀ ନଲେଜ ଥିଲା। ସେମାନେ ଭାବିଲେ, ପ୍ରକାଶକୁ ସ୍ଲିପିଂ ଟ୍ୟାବଲେଟ ଦେଇଦେବା, ତାପରେ ତାକୁ ପାଣିରେ ଫିଙ୍ଗିଦେବା। ପୋଲିସ ଭାବିବ ଯେ ସେ ଅଚେତ ଅବସ୍ଥାରେ ବୁଡି ମରିଯାଇଛି। କିନ୍ତୁ ପ୍ଲାନ୍ ପାଇଁ ପ୍ରକାଶର ଡେଲି ରୁଟିନ୍ ଜାଣିବା ଦରକାର ଥିଲା। ନେନ୍ସି ନୋଟିସ୍ କଲା, ପ୍ରକାଶ ଦୁବାଇରୁ ଫେରିବା ପରେ ପ୍ରତିଦିନ ରାତିରେ ଶୋଇବା ପୂର୍ବରୁ କଲରା ଜୁସ୍ ପିଇକି ଶୋଉଥିଲା। ଏହି ରୁଟିନକୁ ହିଁ ସେମାନେ ପ୍ଲାନ୍ର ପାର୍ଟ କଲେ। 15 ଜାନୁଆରୀର ରାତିରେ ପ୍ରକାଶ ଘରକୁ ଆସିଲା। ଶୋଇବା ପୂର୍ବରୁ ସେ ପ୍ରତିଦିନ ଭଳି କଲରା ଜୁସ୍ ପିଇକି ଶୋଇଗଲା। କିନ୍ତୁ ସେ ଜାଣିନଥିଲା ଯେ ସେହି କଲରା ଜୁସ୍ରେ ସ୍ଲିପିଂ ଟାବଲେଟ୍ସ ମିଶାଇ ଦିଆଯାଇଛି। ପ୍ରକାଶ ଜୁସ୍ ପିଇ ଶୋଇପଡ଼ିଲା। କିଛି ସମୟ ପରେ ନେନ୍ସି ତାକୁ ଚେକ୍ କରିବାକୁ ଗଲା, କିନ୍ତୁ ପ୍ରକାଶ ପୁରା ବେହୋସ ହେଇନଥିଲା। ନେନ୍ସି ଏହା ଦେଖି ପୁରା ଡରିଗଲା। ସେ ରାଜଶେଖରଙ୍କୁ ସାଙ୍ଗେ ସାଙ୍ଗେ କଲ୍ କଲା। ରାଜଶେଖରିଆ ଘରେ ପହଞ୍ଚିଲା। ଏବେ ଦୁଇ ଜଣ ବୁଝିଗଲେ ଯେ ଯଦି ପ୍ରକାଶ ବଞ୍ଚିଯିବ, ପୁରା ପ୍ଲାନ୍ ସାମ୍ନାକୁ ଆସିଯିବ। ପୋଲିସ ଇନଭେଷ୍ଟିଗେସନ ଅନୁସାରେ ନେନ୍ସି ପ୍ରକାଶର ଦୁଇ ଗୋଡକୁ ଧରି ରଖିଲା। ରାଜଶେଖରିଆ ତାର ବେକ ଚିପିବାକୁ ଲାଗିଲା। କିଛି ସମୟ ପରେ ପ୍ରକାଶର ମୃତ୍ୟୁ ହେଇଗଲା। ଏବେ ବଡି ଡିସ୍ପୋଜ କେମିତି କରିବା, ସେ ପ୍ଲାନ୍ କରିବାକୁ ଲାଗିଲେ। ପ୍ରକାଶର ଗୋଟେ କାର ଗାଡି ଥିଲା। ସେମାନେ ପ୍ରକାଶର ନିଜ କାରରେ ଡେଡ୍ ବଡିକୁ ରଖି ଦୁଇ ଜଣ ବାହାରି ପଡିଲେ। ପ୍ରାୟ 20 କିଲୋମିଟର ଦୂରରେ ଗୋଟେ କେନାଲ ଥିଲା। ସେମାନେ ଭାବିଲେ, ବଡି ପାଣିରେ ଛାଡ଼ିଦେଲେ ବହୁତ ଦୂର ଚାଲିଯିବ, ଏଭିଡେନ୍ସ ବି ମିଳିବ ନାହିଁ। ରାତି ଅନ୍ଧାରରେ ସେମାନେ ବଡି କେନାଲରେ ଫିଙ୍ଗି ଦେଇ ଫେରି ଆସିଲେ। କିନ୍ତୁ ସେମାନେ ଗୋଟେ ଜିନିଷ ବହୁତ ଭୁଲ ହିସାବ କରିଥିଲେ। ଜାନୁଆରୀ ମାସରେ କେନାଲରେ ପାଣି କମ ଥିଲା। ବଡି ବହୁତ ଦୂରକୁ ଯାଇପାରିଲା ନାହିଁ। ଆଉ ପରେ ସେହି ବଡି ପୁଲିସକୁ ମିଳିଲା। ନେନ୍ସି ବଡିକୁ ଆଇଡେଣ୍ଟିଫାଇ କଲେ। ଫାଷ୍ଟ ପୋଷ୍ଟମର୍ଟମ ରିପୋର୍ଟ ଡ୍ରାଉନିଂ କହିଲା। କେସ୍ କ୍ଲୋଜ ହେଇଗଲା। କିନ୍ତୁ ଫ୍ରାନ୍ସିସର ଗୋଟେ ସନ୍ଦେହ ସେହି କେସ୍କୁ ଗ୍ରେ ଭିତରେ ରହିବାକୁ ଦେଲା ନାହିଁ। ସେକେଣ୍ଡ ପୋଷ୍ଟମର୍ଟମ ହେଲା ଆଉ ସତ୍ୟ ସାମ୍ନାକୁ ଆସିଲା। ପ୍ରକାଶ ବାବୁ ବୁଡି ମରି ନଥିଲା, ତାଙ୍କର ବେକ ଚିପି ହତ୍ୟା କରାଯାଇଥିଲା। ଏହି ରିପୋର୍ଟ ପରେ ନେନ୍ସି ଆଉ ରାଜଶେଖରିଆକୁ ଆରେଷ୍ଟ କରାଗଲା। କେସ୍ କୋର୍ଟକୁ ଗଲା। ଇନଭେଷ୍ଟିଗେସନରେ ମର୍ଡରର planning, sleeping tablets, body dispose କରିବା, ସବୁ କିଛି ସାମ୍ନାକୁ ଆସିଲା। ଶେଷରେ 8 ମେ 2026ରେ କୋର୍ଟ ନେନ୍ସି ଆଉ ରାଜଶେଖରିଆଙ୍କୁ ଡେଥ୍ ସେଣ୍ଟେନ୍ସ ଶୁଣାଇଲା। କୋର୍ଟ ଏହି କେସ୍କୁ ରେରେଷ୍ଟ ଅଫ୍ ରେୟାର କାଟେଗୋରୀରେ ରଖିଲା, କାରଣ ଏଟା ଅଚାନକ ରାଗରେ ହେଇଥିବା ମର୍ଡର ନୁହେଁ। ଏହା ପୂର୍ବରୁ ପ୍ଲାନିଂ କରାଯାଇଥିଲା। ପ୍ରକାଶର ଡେଲି ରୁଟିନ ଅବଜର୍ଭ କରାଯାଇଥିଲା। ତାର ଡ୍ରିଙ୍କକୁ ୟୁଜ କରାଯାଇଥିଲା। ମର୍ଡରକୁ ଆକ୍ସିଡେଣ୍ଟ ଦେଖାଇବାକୁ ପ୍ଲାନ୍ କରାଯାଇଥିଲା। ଆଉ ମର୍ଡର ପରେ ବଡିକୁ କେନାଲରେ ଫିଙ୍ଗି ଏଭିଡେନ୍ସ ଡେଷ୍ଟ୍ରୟ କରିବାକୁ ଚେଷ୍ଟା କରାଯାଇଥିଲା। ତେବେ ଏହି କେସରେ ଲିଗାଲ ଜର୍ଣ୍ଣି ଏବେ ମଧ୍ୟ ଶେଷ ହେଇନି। ନେନ୍ସି ଆଉ ରାଜଶେଖରିଆ ହାଇକୋର୍ଟରେ ଅପିଲ କରିଛନ୍ତି। କିନ୍ତୁ ଏହି ପୁରା କାହାଣୀରେ ସବୁଠୁ ବଡ ଟ୍ୱିଷ୍ଟ କଣ ଜାଣିଛନ୍ତି? ଯଦି ଗୋଟେ ଭାଇର ସନ୍ଦେହ ନଥାନ୍ତା, ତାହେଲେ ଗୋଟେ ଭୁଲ ପୋଷ୍ଟମର୍ଟମ ରିପୋର୍ଟର କାରଣରୁ ଏହି ମର୍ଡର କେସ୍ ବୋଧେ ଆଜି ମଧ୍ୟ ଆକ୍ସିଡେଣ୍ଟାଲ ବୋଲି ଫାଇଲରେ ବନ୍ଦ ହେଇ ରହିଥାନ୍ତା। ଗୋଟେ ରିପୋର୍ଟ ପୁରା କେସ୍କୁ କ୍ଲୋଜ କରିଦେଇଥିଲା, ହେଲେ ଗୋଟେ ଭାଇର ସନ୍ଦେହ ସତ୍ୟ ସାମ୍ନାକୁ ଆଣିଲା। ଏହିପରି ରିଅଲ କ୍ରାଇମ ଷ୍ଟୋରି ପାଇଁ ଅପରାଧର ଦୁନିଆକୁ ସବସ୍କ୍ରାଇବ କରନ୍ତୁ। ପୁଣି ଦେଖାହବ ଆଉ ଗୋଟେ ନୂଆ କ୍ରାଇମ ଷ୍ଟୋରିରେ। ଧନ୍ୟବାଦ। ଜୟ ଜଗନ୍ନାଥ।